Hello everyone, welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ହି ଭଲ ଥିବେ। ଦେଖନ୍ତୁ, ମୁଁ ଆଜି କଲି ନୂଆ ଷ୍ଟାଇଲ୍ର ଚିକେନ୍। କ'ଣ କ'ଣ ପକେଇକି ଚିକେନ୍ କଲି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଗୋଟା ମସଲା ଆଉ ଲଙ୍କା ପକେଇଦେଲି। ଏବେ ଲଙ୍କା ହେଇଗଲା ପରେ ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଏପଟେ ପିଆଜ ପକେଇଦେଲି। ପିଆଜକୁ ଏବେ ଟିକେ ଘାଣ୍ଟି ଦେବା। ସେପଟେ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି ଟିକେ ଡିଫରେଣ୍ଟ ଷ୍ଟାଇଲ୍ର। ତା ଦେହରେ କଞ୍ଚା ଲଙ୍କା ପକେଇଥିଲି ଆଉ କାଶ୍ମୀର ଚିଲି ପକେଇଥିଲି, ହଳଦୀ ପକେଇଥିଲି, ସୋରିଷ ତେଲ ପକେଇଥିଲି ଆଣ୍ଡ ଧଣିଆ ପତ୍ର ପକେଇଥିଲି। ଧଣିଆ ପତ୍ର ପକେଇ ମ୍ୟାରିନେଟ୍ କରିକି, ହଳଦୀ ପକେଇକି ରଖିଦେଇଥିଲି ସାଇଡ଼୍ରେ। ଆଉ ଏଠି ଆମେ ଦୁଇ ଭଉଣୀ ଟିକେ ଖଟି କରିଦେଲି ରୋଷେଇ ମଝିରେ। ଆଉ ରୋଷେଇ କରି କରି ଟିକେ ବୋରିଂ ହେଇଗଲି। ତାପରେ ଆମର ମାଛରେ ହଳଦୀ ପଡ଼ିଲା ଆଉ ଲୁଣ ପଡ଼ିଲା। ଲୁଣ ଗୋଳା ହେଇକି ରହିଲା। ତ ଦେଖିପାରୁଥିବେ, ଏପଟେ ମୁଁ ଟମାଟୋ କାଟି ଚାଲିଛି, ତ ମୁଁ ଏପଟେ ରୋଷେଇ କରୁଛି, ତ ଏପଟେ ପିଆଜ ମୋର ଭଜା ଚାଲିଛି, ଦେଖୁଥିବେ ତ। ତାପରେ ଏବେ ମୁଁ ବାଟଣ ପକେଇବି। ବାଟଣରେ ମୋର ଥିଲା ରସୁଣ ଆଉ ଅଦା, ଗୋଟା ମସଲା ଯେମିତିକି ଡାଲଚିନି ଆଉ ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି ଦେଇକି ମୁଁ ବାଟିଥିଲି। ଏଇଟା ଟିକେ ମୋର ଡିଫରେଣ୍ଟ ଷ୍ଟାଇଲ୍ର ଚିକେନ୍ ରହିବ, ବହୁତ ହି ଟେଷ୍ଟି। ଆପଣ ଥରେ ନିହାତି ଭାବରେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଡେଫିନେଟଲି ଏଇ ତରକାରୀଟିକୁ ଏଇ ପ୍ରୋସିଡ଼ିଓରରେ ବନାନ୍ତୁ। ଆପଣଙ୍କୁ ଯଦି ହାତ ଚାଟିକି ନ ଖାଇବେ, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ କି ଦିଦି, ନା ଭଲ ଲାଗିଲାନି, ମୁଁ ମୋ ନାଁ ଚେଞ୍ଜ କରିଦେବି। ଆପଣ ପ୍ଲିଜ୍ ଏଇ ଷ୍ଟାଇଲ୍ରେ ଥରେ ରୋଷେଇ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଯେ କେମିତି ଲାଗିଲା ମୋ ଚିକେନ୍ ନୂଆ ଷ୍ଟାଇଲ୍ର। ଆପଣଙ୍କ ରୋଷେଇରେ ଟିକେ ଟ୍ୱିଷ୍ଟ ଅଛି। ଆପଣ ଯଦି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବେ, ତାହେଲେ ଡେଫିନେଟଲି ଜାଣିପାରିବେ। ଆଉ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ତାକି ମୁଁ ଆପଣଙ୍କୁ ଏମିତି ନ୍ୟୁ ନ୍ୟୁ ଭ୍ଲଗ୍, ରୋଷେଇରେ ହଉ, ଲାଇଫଷ୍ଟାଇଲ୍ରେ ହଉ, ଡ୍ରେସ୍ ଆଇଟମ୍ସରେ ହଉ, ମେକଅପ୍ରେ ହଉ କି ଆସେସରିଜ୍ ଉପରେ ହଉ, ମୁଁ ଡେଲି ୱାର୍କଆଉଟ୍ ଉପରେ ହଉ, ପିସିଓଡ଼ି, ପିସିଓଏସ୍ ସବୁ ଭିତରେ ମୁଁ ଆପଣଙ୍କୁ ଡେଲି ନ୍ୟୁ ଭ୍ଲଗ୍ସ ଦେଇପାରିବି। ଆଉ ଏଇଟା ମୋର new ID, so please, please, please ମୋତେ ବହୁତ ହି ସପୋର୍ଟ କରନ୍ତୁ। ଆଉ ମଝିରେ ଆମେ ଟିକେ ବାଦାମ ଲଡ଼ୁ ଖାଇଦେଲୁ ଦୁଇ ଭଉଣୀ। ତ ରୋଷେଇ କରୁ କରୁ ଟିକେ ଥକାବଟ। ଆଉ ମାଛ ଆମର ଭାକୁର ମାଛ ଆସିଥିଲା, ଦେଖିପାରୁଥିବେ, ବଡ଼ ବଡ଼ ମାଛ। ମାଛ ତ ମୁଁ ଖାଏନି, ସେଥିପାଇଁକା ମଙ୍ଗୁ ଭାଇ ଆମର ମାଛ ବନାଉଛନ୍ତି। ମଙ୍ଗୁ ଭାଇ ହେଲେ ଆମ ଘରର ବହୁତ କ୍ଲୋଜ୍, ସେ ମୋର ବଡ଼ ଭାଇ ଭଳିଆ ହେବେ। ସିଏ ଏଠି ମାଛ ଫ୍ରାଏ ପାଇଁକା ପିଆଜ କାଟୁଛନ୍ତି। ଆମ ସୋନା ମାଛ ଖାଇବ, ରୂପାର ମୋର ଚିକେନ୍ ଖାଇବୁ। ଯେମିତିକି ମୋତେ ନନଭେଜ୍ ବିଲକୁଲ ପସନ୍ଦ ନୁହଁ, ବାକି କ'ଣ କରିବା, ଗୋଟେ ଗୋଟେ ଡେରେ କରିବାକୁ ପଡ଼େ। ଏଠି ମୁଁ ଏମ୍ଡିଏଚ୍ର ପକେଇଦେଲି ଚିକେନ୍ ମସଲା। ଆମର ସବୁ ଏମ୍ଡିଏଚ୍ର ଆସେ। ଦେଖିପାରୁଥିବେ, ମାଛର କଲର୍ କେତେ ମସ୍ତ ହେଇଛି। ଏଇଟା ଆମର ଭାକୁର ମାଛ। ମାଛ ସମସ୍ତେ ମୋତେ କୁହନ୍ତି, ଦିଦି, ଆପଣ ରୋଷେଇ କରୁଛନ୍ତି ନା ନାହିଁ? ଏଠି ରୋଷେଇରେ ଟ୍ୱିଷ୍ଟ ଆସିଲା ଯେ ମୁଁ ବାଟଣ କଷି ସାରିଲା ପରେ ମଝିରେ ତେଲକୁ ସାଇଡ଼୍ କରିକି ରସୁଣ ପକେଇଲି, ତାକି ରସୁଣର ଫ୍ଲେଭରଟା ଆସିବ। ତ ଆପରେ ଆହୁରି ବି ଗୋଟେ ଟ୍ୱିଷ୍ଟ ଅଛି, ଆପଣ ୱେଟ୍ କଲେ ଜାଣିବେ। ରସୁଣ ଯେତେବେଳେ ଡାର୍କ ହେଇଯିବ, ଦେଖିପାରୁଥିବେ, ମାଛ ଏବେ ମୁଁ ଜଲ୍ଦି ଜଲ୍ଦି କାଢ଼ିଦେଲି। ମୋତେ ସବୁ ରୋଷେଇ ଆସେ। ସମସ୍ତେ ଭାବନ୍ତି ମୁଁ କିଛି କାମ କରେନି, ବାକି ମୁଁ ସବୁ କାମ କରେ। ମୋତେ ସବୁ ରୋଷେଇ ଆସେ, ସବୁ କାମ ବି ଆମେ କରୁ। ଆମେ ତିନି ଭଉଣୀ ମିଶିକି ରହୁଛୁ, ଆପଣ ତ ଜାଣିଥିବେ। ଏବେ ଦେଖିପାରୁଥିବେ ଚିକେନର କଲର୍ଟି କେମିତି ହେଇଛି। ମୁଁ ବେଶୀ ଜମାରୁ ତେଲ ପକେଇନି। ଏପଟେ ଆମର ମାଛ ଭଜା ଚାଲିଛି। ଗୋଟେ ସିଫ୍ଟ ମାଛ ବାହାରିଗଲା, ଏବେ ଆଉ ଗୋଟେ ସିଫ୍ଟରେ ଚାଲିଛି। ଆମେ ଓଡ଼ିଆ ଭାରି ବଢ଼ିଆ। ତଟକା ତଟକା କଲରିଂ ମାଛ ଦେଖିପାରୁଥିବେ। ଏବେ ଏଗେନ୍ ମୁଁ ପକେଇଲି ପିଆଜ। ଦେଖିପାରୁଥିବେ, ଚିକେନ୍ ହେଲା ପରେ ପିଆଜର କିଛି ଅଲଗା ମଜା। ଏବେ ମୁଁ ଘାଣ୍ଟି ପକେଇଲି ତରକାରୀକୁ। ତ ଆପଣ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିପାରୁଥିବେ, ଚିକେନଟି ଫୁଟୁଛି। ଏପଟେ ଆମର ମାଛ ମୁଣ୍ଡ ବାହାରିଲା। ଆଉ ମାଛ ମୁଣ୍ଡ ମୋର କ'ଣ ଅବସ୍ଥା କଲା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆପଣ ଆଗକୁ ଆଗକୁ ଦେଖି ଚାଲନ୍ତୁ। ମଙ୍ଗୁ ଭାଇ, ଏଇଟା କ'ଣ କଲ? ମାଛ ଏବେ ଆମର ଚିଲି। ମଙ୍ଗୁ ଭାଇ କ'ଣ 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 ପକେଇକି ପକେଇଲ? କଲେ, ପିଆଜ, ସେ କଞ୍ଚା ସେଟାକୁ ଲଙ୍କା, କହୁଛନ୍ତି। ଆପଣ ହରା ଧ୍ୟାନରେ ମିର୍ଚି, ଶୁଣନ୍ତୁ। ଗରମ ମସଲା, ଚିଲି, ଲଙ୍କା, ଦେଖିପାରୁଥିବେ ମାଛର କଲର୍ ଟମାଟୋ କେମିତି। ସସ୍। ଏପଟେ ଚିକେନ୍ ଫୁଟୁଛି। ଟମାଟୋ ସସ୍, ତାପରେ ଚିଲି ସସ୍ ଆଉ କଳା ସସ୍ କ'ଣ କହନ୍ତି? Soya sauce. Soya sauce ଆଉ ଗ୍ରୀନ୍ ସସ୍ ସେ ଆଉ ଆଉ ଆ ଉପରେ ଗରମ ମସଲା ପଡ଼ିବ ଟିକେ ଆଉ। ହଁ। ଏଇଭଳି ପ୍ରସ୍ତୁତିରେ ଲେମ୍ବୁ ଆମର ପଡ଼ିଛି। ହେଲା ମାଛ ଚିଲି, ଯୋଉଟାକି ଆମ ସୋନା ପାଇଁ ହେଇଛି। ଟେଷ୍ଟ ମଙ୍ଗୁ କେମିତି ଭାଇ ରହିବ? ଭଲ ବନେଇଛନ୍ତି। ରହିବ? ମାଛ ଭାଜିବାରେ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଇଥିଲି। ମୋତେ ଟିକେ କାମ ଧନ୍ଦା କରିବାକୁ ବହୁତ ଇଚ୍ଛା। ଯେମିତି ଟିକେ ଲେମ୍ବୁ ଆମେ ଓଡ଼ିଆ ପକେଇବ। ଝିଅ, କାମ ଧନ୍ଦା ଶିଖିବା ନିହାତି ପକେଇଛି ଦରକାର। ଆଉ। ଏପଟେ ମୋ କଞ୍ଚା ଚିକେନ୍ ଲଙ୍କା। ଫୁଟିଛି। ଚିକେନ୍ ଫୁଟିଲା ପରେ ଆପଣ ତା ଦେଖ, ଉପରେ ପୁରା ମଙ୍ଗୁ ଭାଇ ତାକୁ କେମିତି କଞ୍ଚା ଚିପୁଡ଼ି ଲଙ୍କା ଦଉଛନ୍ତି। ପକେଇଦେବେ। ଦେଖୁନ, ମଙ୍ଗୁ ଭାଇ କେମିତି ଆରେ, ଲେମ୍ବୁ ପିତା ଚିପୁଡ଼ି ହେଇଯିବ ବେଶୀ ପକଉଛନ୍ତି। ଚିପୁଡ଼ ଆଉ ନା। ପିତା ହେଲେ ଗଲା। ଅଲଗା ଟାଇପ୍ର ଚିପୁଡ଼ୁଛନ୍ତି। ଦିପଟେ ଦିଟା କଢ଼େଇ ବସିଛି। ଆଉ ମୋତେ ଢେର ସାରା ମୋତେ ସପୋର୍ଟ କରନ୍ତୁ। ମୁଁ ମାଛ ଆପଣ ମଙ୍ଗୁ ଖାଏନି ଭାଇ ତ, ପୁରା ଭାଜି ସେଥିପାଇଁ ଯାଉଛନ୍ତି ମୋର ମାଛ। ଏପଟେ ଏପଟେ ମୋ ଚିକେନ୍। ଚିକେନ୍ ପୁରା ଫୁଟିଛି। ମୁଁ ଚିକେନ୍ ତ ଆଇଁଷ ବେଶୀ ଭଲ ପାଏନି ଖାଇବାକୁ। ଚିକେନକୁ କ'ଣ କରିବେ, ହେଲେ ଆପଣ କ'ଣ ଟିକେ ହବ, ବାରରେ ଅଧିକା ଗୋଟେ ଗୋଟେ କ୍ୱାଣ୍ଟିଟିର ପାଣି କରିବାକୁ ପଡୁଛି, ଦେଇକି ସେଠି ଆଉ ମ୍ୟାନେଜ୍ କରିବାକୁ ଚିକେନରେ ପଡୁଛି। ଆଳୁ ଝୋଳ ଆଳୁଟାକୁ ବି ଖାଇବି ପକେଇଲେ। ଆଉ ଆମର ତ ଓଡ଼ିଆ ଚିକେନ୍ ମାନେ ତା ଦେହରେ ଆଳୁଟା ପଡ଼ିବ। ତ ଦେଖିପାରୁଥିବେ, ଏଇଟା ହେଲା କାଶ୍ମୀର ଚିଲି। ଏଥିରେ କୌଣସି ପ୍ରକାର ତୀଖା ନାହିଁ, ଏଇଟା ଖାଲି ସୁନ୍ଦରତା ପାଇଁ ମୁଁ ଗୋଟେ ପକାଇଦେଲି ଲାଷ୍ଟକୁ। ଆପଣ ଦୁଇଟା କଞ୍ଚା ଲଙ୍କା, ଦୁଇଟା କାଶ୍ମୀର ଚିଲି ପକାଇବେ କଲର୍ ପାଇଁକା। ଉପରେ ଟିକେ କିଚେନ୍ କିଙ୍ଗ ପକାଇଦେବେ। ଦେଖିପାରୁଥିବେ, ମୁଁ ଗରମ ମସଲା ଏଥିରେ ଦେଇନି, ନିଜେ ବାଟିଛି। ତ ସେଇ ଗରମ ମସଲାକୁ ପକାଇଦେବେ, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ତ ମାଛ ମୋର କ'ଣ ଅବସ୍ଥା କରିଛି ଦେଖିପାରୁଥିବେ। ମୁଁ ଏଇଠି କୋଲଗେଟ୍ ଲଗେଇଛି, ମାଛ ମୁଣ୍ଡ ଫୁଟିକି ମୋର ଫୁଟକା ହେଇଯାଇଛି। ତାପରେ ମୋ ଚିକେନ୍ ପ୍ରସ୍ତୁତି ହେଇଗଲା। ଏପଟେ ରୂପା ଆମର ଖାଇ ଚାଲିଛି, ତାକୁ ବହୁତ ଜୋରେ ଭୋକ। ଆଜି ଆମେ ଲଞ୍ଚ କରିନଥିଲୁ, ସେଥିପାଇଁ ରୂପା ତାର ଲଙ୍କା ଚକୁଡ଼ି, ଲଙ୍କା ଫଙ୍କା ଆଣି ପୁରା ଲେମ୍ବୁ ଚକୁଡ଼ି, ସିଏ ପିଆଜକୁ ଗୋଲ ଗୋଲ କାଟି। ଦେଖିପାରୁଥିବେ, ଆମ୍ବ ସାଇଡ଼୍ରେ ମୋର ଥୁଆ ହେଇଛି। ମୁଁ ତ ଜମା ରାଗ ଖାଏନି, ସେଥିପାଇଁ ମୋର ସାଇଡ଼୍ରେ ମୋର ଖାଲି ଆଳୁ ଝୋଳ। ମୁଁ ତ ଚିକେନ୍ ଖାଏନି, ତାକୁ ଚିକେନ୍ଟି ବହୁତ ଭଲ ଲାଗିଲା। ଏବେ ମୋ ପାଳି, ଏବେ ମୁଁ ଚିକେନ୍ ଖାଇକି ଟେଷ୍ଟ କରିବି କେମିତି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ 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 ଆମକୁ ଢେର ସାରା ଭଲ ପାଇବା, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।